ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ଯେହେତୁ ଆଜି ସଣ୍ଡେ ଅଛି, କାଲି ଶନିବାର ଗଲା ଆଉ ଗତକାଲି ଆମ ସାଙ୍ଗମାନେ, ଯେଉଁଠି ମୁଁ କାମ କରେ, ସେମାନେ କହିଲେ ଯେ ତୋ ରୁମ୍କୁ ଯିବୁ। ଆଉ ମୁଁ କହିଲି, ହଉ ଆସ, ଠିକ୍, ଟେନସନ୍ ନାହିଁ, ମୁଁ କରିବି। ଆଉ ମୁଁ ତାଙ୍କୁ କହିଲି, କେତେବେଳେ ଆସିବ? ସେମାନେ କହିଲେ, ଆମେ ଗଲେ କଲ୍ କରିବୁ। ଅଲରେଡ଼ି ମୁଁ ତାଙ୍କ ପାଇଁ ଚିକେନ୍ ରୋଷେଇ କରିଦେଇଛି। ଚାଲ ଦେଖିବା। ଯେହେତୁ ସେମାନେ କହିଲେ ଆମେ ରୁମ୍ରୁ ବାହାରି ଗଲୁଣି, ତାଙ୍କ ରୁମ୍ରୁ ସେ ଅଲରେଡ଼ି ବାହାରି ଆସିଲେଣି। ଆଉ ମୁଁ ତାଙ୍କ ପାଇଁ ଦେଖ ଚିକେନ୍ ବି ବସାଇ ଦେଇଛି। ଆପଣମାନେ କୁହନ୍ତୁ, ଚିକେନଟା କେମିତି ଦୁଶୁଛି? ଭଲ ଦୁଶୁଛି କି ନାହିଁ? ଜାଣିଛି ଆଉ ସମସ୍ତଙ୍କ ଭଳି ମୁଁ ତ ଭଲ ହେଇ ରୋଷେଇ କରିପାରେନି, ତଥାପି ମୋ ହିସାବରେ ମୁଁ ରୋଷେଇ କରିଛି। ଆଉ ଭଲ କି ତାଙ୍କୁ ଭଲ ଲାଗିବ କି ଖରାପ ଲାଗିବ, ମୁଁ ଜାଣିନି। ମାନେ ଫାଷ୍ଟ ଇମ୍ପ୍ରେସନ୍ ହେଇଛି ଲାଷ୍ଟ ଇମ୍ପ୍ରେସନ୍। ଚାଲ ଦେଖିବା। ଦେଖିକି ଆଇଲି ଏବେ ସାଙ୍ଗମାନେ, ସେମାନେ ଆସିନାହାନ୍ତି ଲାଗୁଛି। ଆସିଲେ ବୋଧେ, ଗାଡ଼ି ହରନ୍ ଶୁଭିଲା। ହଁ, ଆସିଗଲେ ଏବେ। ଦେଖ, ମୋ ରୁମ୍କୁ ଦୁଇ ଦୁଇଟା ହିରୋଇନ୍ ହିରୋଇନ୍ ବସିଛନ୍ତି ବର୍ତ୍ତମାନ ପାଇଁ। ଆଉ ଆସିଗଲେ। ଚାଲ, ବହୁତ ମଜାମସ୍ତି ବି ଆମର ହେବ। ଆଉ ଆମେ ତିନି ଜଣ ତିନି ବନ୍ଦର ରହିଯାଇଛୁ, ତିନି ମାଙ୍କିଡ଼ି ଆମେ। ଆଉ ସେଥିପାଇଁ ଦେଖ, ଆଉ କିଛି ହଉ ନ ହଉ ଫଟୋ ଦେଖନ୍ତୁ ଏପଟେ। ଫଟୋ ଆଗେ, ଫଟୋ ଆଉ ଭିଡ଼ିଓ, ରିଲ୍ସ ସେଗୁଡ଼ାକ ଆଗେ। ମୁଁ ବି କରୁଛି, ହେଲେ ଏମିତି ନୁହଁ। ଦେଖ, ସେ ଖାଉ ଖାଉ ଖାଇବା ଜିନିଷରେ ଦେଖ ଫଟୋ କେମିତି ଉଠେଇ ଚାଲିଛନ୍ତି। ସେ ଆଇସ୍କ୍ରିମ୍ ପିଘଳିଯିବ, କିନ୍ତୁ ସେ ଫଟୋ ଉଠେଇବା ଛାଡ଼ିବେ ନାହିଁ। ସେ ଦୁଇ ଜଣ ମୋବାଇଲ, ସେ ମୋବାଇଲ ବି ଗଳି ପଡ଼ିବ କେତେବେଳେ, ତାଙ୍କ ଠିକ୍ ନାହିଁ। ହଉ ଚାଲ, ବହୁତ ମଜାମସ୍ତି ହେଲା। ଖାଇବା, ଆଜି ଖାଇବାରେ ତ ମୁଁ ଚିକେନ୍ କରିଛି ଆଉ ତା ସହିତ ଦହି ରାଇତା କରିଛି। କିନ୍ତୁ ସେମାନେ ଦହି ରାଇତା ଖାଆନ୍ତିନି, ଫିର୍ ବି ଚିକେନ୍ କରିଦେଇଛି ମୁଁ। ଆଉ ତାଙ୍କୁ ରାଗ ଲାଗୁଛି ବେଶୀ। ଯେହେତୁ ମୁଁ ଟିକେ ରାଗ ଖାଏ, ସେମାନେ ରାଗ ଖାଆନ୍ତିନି, ଫିର୍ ବି ତାଙ୍କୁ ରାଗ ଲାଗୁଛି। ଚାଲ, ଖାଇବା ତ ସରିଗଲା। ଖାଇବା ସରିଗଲା ପରେ ଏଠି ଦେଖ, ସେ ଭିଡ଼ିଓ କରୁଛି। ଗୋଟେ ଗୀତ 100 ଥର ସେ ଭିଡ଼ିଓ ବନାଉଛି, କିନ୍ତୁ ସେଇଟା ହୋଇପାରୁନି ତା'ର। ଆଉ ଜଣେ ଆମର ଏଠି ତଳେ ଶୋଇ ପଡ଼ିଛି। ତାକୁ ଖାଇସାରିଲା ପରେ ପ୍ରବଳ ନିଦ ମାଲୋ। ସେ ନିଦ ମାଉସୀ ସାଙ୍ଗରେ ଧରିକି ଆସିଛି ଯେମିତି, ସେମିତି ଖାଇକି ଶୋଇଛି। ସାଙ୍ଗମାନେ ଦେଖ, ମୋ ରୁମ୍ର ହାଲତ ଏମିତି କିଛି ସବୁବେଳେ ଖରାପ ରୁହେ। ଆଜି ସେମାନେ ଆସିଛନ୍ତି ବୋଲି ମୁଁ ବନେଇଛି। ଦେଖ, ଦେଖି କହିଦେ କହିତେ ତା ମୋବାଇଲ ଖସେଇ ପକେଇଲା। ରିଲ୍ସ କରୁଛି ଆଉ ସେଥିପାଇଁ ମୋବାଇଲ ଖସି ପଡ଼ିଲା। ଭାଙ୍ଗିଗଲା ପରେ ସେ ଭାବିବ ଯେ ମୁଁ ପକେଇ ଭାଙ୍ଗିଦେଲି। ଭଗବାନ, ଭଗବାନ, ମୁଁ କ'ଣ କହିବି ତାକୁ କୁହ? ଆଉ ଜଣେ ଶୋଇଛି, ସେ ବି ଉଠିବ ମାନେ ସେ କହିବ, ମୁଁ ରିଲ୍ସ କଲୁ, ମୋତେ ବି ଡାକିଲୁନି। ଆଉ ସେ ସେଇଠି ମୋବାଇଲ ଧରି ଝରକା ପାଖରେ କରୁଛି। ମୋତେ ବି ଥକା ଲାଗୁଛି, ମୁଁ ବି ଶୋଇପଡ଼ିବି। ସେ ତାର ରିଲ୍ସ କରୁଛି, କରୁ, ତାର ଯାହା କରିଚାଲିଛି କରିଚାଲୁ। ମୁଁ ତାକୁ ଆଉ କ'ଣ କହିବି କୁହ? ଦେଖ ତାକୁ, ଖାଲି ଦେଖ, ସେ ସେଇଠି ମୋବାଇଲଟା ରଖୁଛି। 100 ଥର ପଡ଼ିଲା ପରେ ବି ରଖୁଛି। ହଉ ଚାଲୁ। ଆଉ ଇଏ ତ ଶୋଇଛି। ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ କିଛି ଏମିତି ଥିଲା। ସଣ୍ଡେ, ସେମାନେ ଆସିଥିଲେ, ଯାହା ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ତାଙ୍କମାନଙ୍କୁ କଲି। ଲାଗୁଛି, ଭାବୁଛି ଭଲ ଲାଗିବ କି ଖରାପ ଲାଗିବ ତାଙ୍କୁ, ସେଇଟା ମୁଁ ଜାଣିନି। ମୋ ଦ୍ୱାରା ଯେତିକି ହେଇପାରିଲା ବାହିରେ ସେତିକି ବହୁତ। ଜୟ ଜଗନ୍ନାଥ।